ଅତିଥି ସ୍ୱାଗତ ସୁସ୍ୱାଗତ। ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଧାନ ଶିକ୍ଷକଙ୍କ ଅତୀତକୁ ଏଠି ପ୍ରଧାନ ଶିକ୍ଷକତା କରୁଛି। ଏଇଟା ମୋତେ ଲାଗେ ଯେ ଭାଗ୍ୟରେ ଥିଲେ ଏଭଳିଆ ସୁଯୋଗ ଆସିଲା। ଆସିବା ପୂର୍ବରୁ ମୋତେ ଟିକେ ଅକୁଆ ଲାଗୁଥିଲା, ଅଡୁଆ ଅଡୁଆ ଲାଗୁଥିଲା ବା ହେଇନପାରେ, ଏ ପ୍ରକାର ବିଭିନ୍ନ ଦ୍ୱନ୍ଦାତ୍ମକ ପ୍ରଶ୍ନ ମୋ ମନରେ। ମୋ ପରିବାର, ଏ ପିଲାମାନେ ମୋ ନିଜର ପିଲା, ନିଜ ଘର ଆସେ ଏଠି ପହଞ୍ଚେ, ପହଞ୍ଚିଲା ପରେ ମୁଁ ନିଜସ୍ୱ ଘର ଅତୁଳନୀୟ। ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ମହେନ୍ଦ୍ରନାଥ ବେହେରା ମହୋଦୟ। ଶିକ୍ଷା ଜାତି ଉଦ୍ଭାସ ଅଳଙ୍କୃତ କରିବେ। ସେମାନେ ପୁଷ୍ପଗୁଚ୍ଛ ଦେଇ ସାରଙ୍କୁ ସମ୍ବୋଧିତ କରିବେ। ଯିଏ ଖରା ବର୍ଷା ଶୀତ ସହ ଲଢ଼ି ସାମାଜିକ କଲ୍ୟାଣ, ବୃକ୍ଷରୋପଣ, ଧୀରେ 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 ଓ ଗୁରୁ ଭକ୍ତି ଦ୍ୱାରା ଆପଣ ସମସ୍ତଙ୍କ ବସନ୍ତ କୁମାର ନାୟକ, ମାନ୍ୟବର ଜିଲ୍ଲା ଶିକ୍ଷା ଅଧିକାରୀ, ବାଲେଶ୍ୱର। ମହାଭାଗ, ପ୍ରଜ୍ଞାର ଏ ପାବନ ପର୍ବରେ ଆପଣ ଜଣେ ମାନ୍ତ୍ରିକ ସ୍ଥପତି, ଶିକ୍ଷା ବିଭାଗ ଓ ସରକାରଙ୍କର ଆପଣ ନିଜର ତଥାପି ଦେଲ ଝୁରି। ଭାବ ଓ ଆବେଗର ଅନେକ ସ୍ମୃତି ରଚି ଯାଇଛନ୍ତି। ନୀଳଗିରି ଅଞ୍ଚଳର ସମସ୍ତଙ୍କର ଆଦରର ଶିକ୍ଷକ ହୋଇପାରିଛନ୍ତି, ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇଛନ୍ତି। ସେ ଜଣେ ଥିଲେ ପ୍ରଥମର ଜଣେ ଶିକ୍ଷକ ନଥିଲେ, ସେ ଥିଲେ ଆମର ଅଭିଭାବକ ତଥା ଆମର ବାପା ମା ସଦୃଶ। ବାପା ମା ସେ ଆଉ କେହି ନୁହେଁ, ଆମର ପ୍ରିୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭୀମସେନ ବିଶ୍ୱାଳ ସାର୍। ସେ କହିବାର ମୋର କ୍ଷମତା ବି ଆସୁନାହିଁ। ସେ ଜଣେ ଥିଲେ ଶିକ୍ଷାଦାତା, ତା ସହିତ ଦାନବସଳ ଲୋକ। ସେ ମୋତେ ସବୁଠାରେ କହୁ Our headmaster, Bhimsen sir, a man whose presence feels like a living legend etched in the hearts of the holy soil. This is the ଛାପ ହେଇ ରହିଗଲା। ଆମର ଯଦି ଚିନ୍ତନଶୀଳ ଶକ୍ତି ସୁଦୃଢ଼ ହବ, ତାହେଲେ ଯାଇ ମୁଁ ବହୁତ କିଛି ଶିଖିଛି। ଦୁଇ ତିନିଟି ଲାଇନ୍ କହିବି, ଆଜି ବି ମୋ ମନରେ ଅଛି ସେ ଲାଇନ୍। ଯେତେବେଳେ ସାର୍ କୋରାପୁଟରେ ପ୍ରଥମ ଜଏନ୍ କରି ଆଜି ହେଉଛି ଆମମାନଙ୍କ ପାଖରେ ଗୋଟେ ଦୁଃଖର ଦିନ, ଯେହେତୁ ପ୍ରଧାନ ସାର୍ ଆମର ରିଟାୟାର୍ଡ କରୁଛନ୍ତି। ସାର୍ ସ୍କୁଲ ସ୍କୁଲ ତ ପ୍ରାୟ ସମୟରେ ଆସେ, ସାର୍ ବି ସେମିତି ଆସୁଥାନ୍ତୁ। ଆଉ ଯାଉ ଭଗବାନ ତାଙ୍କୁ ପରିବାର ସହିତ ପରବର୍ତ୍ତୀ ଆମମାନଙ୍କ ଗହଣରେ ସମ୍ମାନିତ ଅତିଥି ଭାବରେ ଅଛନ୍ତି ଆମ ବିଦ୍ୟାଳୟ ସେପଟର ପିଲା ଖେଳିଲେଣି, ଆଉ ବସିବା ପାଇଁ ମଧ୍ୟ ମନ ନାହିଁ। ଠିକ ଅଛି, ଗୋଟିଏ କଥା ମୁଁ କହିବି, ଫଳେନ ପରିଚ୍ୟତେ। ସେଇ ନିୟମରେ ଭୀମ ସାର୍ ମଧ୍ୟ ଆଜି ପ୍ରଦେଶରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଯାଉ ଆମେ ଯଦି କାହାରି ଆଖିରେ ଲୁହ ଦେଇଥିବା, ନିଶ୍ଚିତ ଭାବରେ ତା ପ୍ରତିଫଳନ ଆମ ଉପରେ ପଡ଼ିବ। ଆମେ ଯଦି କାହାରି ସଭାପତି ସୁରଞ୍ଜନ ଭାଇ ଯିଏ ସଭାପତିତ୍ୱ କରୁଛନ୍ତି ଏବଂ ବିଦାୟୀ ବନ୍ଧୁ। କିଛି ବୁଝିପାରୁନାହିଁ, ଏଭଳି ଏକ ଦୁଇଟି ଜିନିଷ ମଧ୍ୟରେ ଛିଡ଼ା ହେଇଛି। ସଂକ୍ଷିପ୍ତରେ ମୁଁ କହିବି, ପାଖରେ ଅଛନ୍ତି ଆମର, ମୋ ନାନୀ ବୋଲି ତାଙ୍କୁ କୁହେ, ଅପର୍ଣ୍ଣା ଦିଦି। Are you ready? ଇଧର are you ready? ଇଧର ଟୋନ୍ ଆସୁନାହିଁ, ଗୋଟେ ସୋନ୍ ଆସୁନାହିଁ, ଗୋଟେ ଟୋନ୍ ଆସୁନାହିଁ। ଇଧର ରେଡି କି? ରେଡି ଅର୍ ନାହିଁ? Ready? Thank you, thank you, thank you. ମୁଁ ଆଣିକି ଆପଣ ମତେ ରଖିଦେଲେ, ଯୋଉଟା କି ମୁଁ ଆଜି ଏଇଭଳିଆ କିଛି କହିବା ଛଡ଼ା ଆମ ପାଖରେ କିଛି ଅପସନ୍ ନାହିଁ। ଭଗବାନ ମତେ ମାନେ ହୁଏତ ମୁଁ ଫିଜିକାଲି ଆବସେଣ୍ଟ ହେଇପାରେ, ମାତ୍ର ମେଣ୍ଟାଲି କେବେ ବି ଆବସେଣ୍ଟ ହେଇପାରିବି ନାହିଁ। Thank you, thank you. ଏ ବିଦ୍ୟାଳୟର ଆପଣ ଆଉ ଗୋଟେ କଥା କହୁଛି, ଏ ବିଦ୍ୟାଳୟ କିଏ କ'ଣ ଚାହୁଁ ନା ଦିନ ନା ଦିନ ଆଗକୁ ଯିବ, ନିଶ୍ଚିତ ଭାବରେ ଆଗକୁ ଯିବ। କେହି ୟାକୁ ରଖିପାରିବେନି, ହେଇପାରିବନି। ମୋର ଯେଉଁ ଅଧୁରା ସ୍ୱପ୍ନ ରହିଗଲା, ୟାଙ୍କର ଆସିବାଟା ମୋତେ କାହିଁ ସେଦିନ କ'ଣ ମାନେ କ'ଣ ଲାଗିଲା, ଆପଣ ଆସୁଛନ୍ତି ଖାଲି କରିବେ, ଇଏ ପ୍ରକାର ବିଶ୍ୱାସ ମୋର ରହିଛି। ଆପଣ ମଧ୍ୟ ରିକ୍ୱେଷ୍ଟ କରୁଛି, ଆପଣମାନେ ରେଡ଼ି ତ ସାହାଯ୍ୟ କରିବେ? ଆପଣ ରେଡ଼ି? ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏଇ ଯେଉଁ ଭୀମସେନ ସାର୍ଙ୍କର ହେଇଥିଲା, ସେଥିରେ ସମସ୍ତେ ତାଙ୍କ ବିଷୟରେ ସେ କ'ଣ, ସେ କେଉଁ ଭଳି ଆମେ ଜାଣୁ, ଯାହାଙ୍କର ସାରଙ୍କର ସଫଳତା ପଛରେ ଯାହାଙ୍କର ପ୍ରେରଣା, ଯାହାଙ୍କର ପ୍ରେରଣା, ସେ ଯେଉଁ ତାଙ୍କର ଜୀବନର ଯାହା ବି ହେଉ, ଇଏ ସାରଙ୍କ ଉଦ୍ଦେଶ୍ୟରେ ବିଦ୍ୟାଳୟ ତରଫରୁ ଭଲ ପାଇବା। ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭାକୁ ସରସ୍ୱତୀ